ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଚଳିତ ମାସ 12 ତାରିଖରେ ଆସୁଛନ୍ତି ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରମ୍ପରିକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ବିଜେଡି ମଧ୍ୟ ଖୁବ୍ ତତ୍ପରତା ସହିତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ମୁଖ୍ୟମନ୍ତ୍ରୀ ରାଜଗୋବିନ୍ଦପୁର ବ୍ଲକର ଟିକାପଦାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଚିଆ ହାତୀବାରୀଠାରେ ଦେଓ ପ୍ରକଳ୍ପର ଅତିରିକ୍ତ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲୋକାର୍ପଣ ଯୋଜନା ରହିଛି। ସେହି ପ୍ରକଳ୍ପର ନିର୍ମାଣ ପରେ ପରୀକ୍ଷାମୂଳକ ଭାବେ ଉଭୟ ପାର୍ଶ୍ୱ ବାମ ଓ ଡାହାଣ କେନାଲରେ ପାଣି ଛଡ଼ାଯାଇ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଡ୍ୟାମ୍ର ମୁଖ୍ୟ ଫାଟକରୁ ପାଣି ଛଡ଼ାଯିବ। ସେହିପରି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ରାଇବାରିଆ ଷ୍ଟିଡମ୍ ଓ ଅତିରିକ୍ତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ରସଗୋବିନ୍ଦପୁର ବ୍ଲକ ଝାଟିଅଡ଼ା ନିକଟ ଟିକାପଦାଠାରେ ଏହି ଲୋକାର୍ପଣ କାର୍ଯ୍ୟ ସମ୍ପାଦକ ପରେ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଜରିଆରେ ଚାଷୀଗଣ ପାଣି ପାଇବେ। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ପରେ ମୟୂରଭଞ୍ଜ ଓ ବାଲେଶ୍ୱର ଉଭୟ ଜିଲ୍ଲାର ପାଖାପାଖି 17,000+ ହେକ୍ଟର ଚାଷ ଜମି ଜଳସେଚିତ ହେବ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖ ଦିନ ଆସୁଛନ୍ତି ଏଠି। ସେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ମୋଟାମୋଟି 17 ହେକ୍ଟର ଜାଗାକୁ 17,000 ହେକ୍ଟର ଜାଗାକୁ ପାଣି ଯିବ, ଚାଷୀମାନଙ୍କର ବିଲକୁ ପାଣି ଯିବ। ତେଣୁ ସେ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ସେଇଥିପାଇଁ ଏ ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଏଥିରେ ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦଳ ମଧ୍ୟ, ଯେହେତୁ ସେ ଆମର ନେତା, ତେଣୁ ଦଳ ମଧ୍ୟ ପୁରା କିପରି ଭାବରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହୋଇପାରିବ, ସନ୍ତୋଷଙ୍କ ଭାବରେ ହୋଇପାରିବ, ସେ କାର୍ଯ୍ୟକ୍ରମରେ ତାକୁ ଦେଖି ଅନୁଧ୍ୟାନ କରିବା ପାଇଁ ଆମେ ଏଠିକି ଆସିଛୁ। ଆମର ଲୋକାଲ ବିଧାୟକ ରାଜକିଶୋର ଦାସ ମହୋଦୟ ଅଛନ୍ତି, ଏଠି ପୂର୍ବତନ ଉପଅଧ୍ୟକ୍ଷ ସାନ୍ଦ ମାରାଣ୍ଡି ଅଛନ୍ତି, ପୂର୍ବତନ ଏସ୍ଟିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି ଅଛନ୍ତି, ଏଠି ପୂର୍ବତନ ବିଧାୟକ ଭାଦବ ହାସଦା ଏବଂ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ପୂର୍ବତନ ବିଧାୟକ ଆମର ଶିରୁ ସୋରେନ ଏବଂ ଆମର କୋଅବଜର୍ଭର ଯିଏ ଦାୟିତ୍ୱରେ ଥିଲେ ଆମ ଜିଲ୍ଲାର, ସେ ଆସିକି ଚାଲିଗଲେଣି। ଜନ୍ମେଜୟ ବାବୁ, ଛୋଟରାୟ ବାବୁ, ଏଠିକା ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ତତ୍ପର ଯେ କିପରି ଭାବରେ ଏ କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁରେ ହୋଇପାରିବ। ତେଣୁ ଏ ଜାଗା ଅନୁଧ୍ୟାନ କରିବା ପାଇଁ ଆମେ ଏଠିକି ଆସିଥିଲୁ। ଧନ୍ୟବାଦ ସାର୍। ଦେଖନ୍ତୁ, ଆମ ପାଇଁ ଗୋଟେ ଖୁସିର ଖବର ଆଉ ସୌଭାଗ୍ୟର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବୁର୍ଡ଼ା ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ସେଥିପାଇଁ ମୁଁ ମୋ ପାଇଁ ବଡ଼ ସୌଭାଗ୍ୟ ଏବଂ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ବୁର୍ଡ଼ା ଆସୁନାହାନ୍ତି, କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆସୁଛନ୍ତି। ଦେଓ ଇରିଗେସନ୍ ପ୍ରୋଜେକ୍ଟ ଆଉ ସୁବର୍ଣ୍ଣ ଇରିଗେସନ୍ ପ୍ରୋଜେକ୍ଟର କିଛି ଜଳକୁ, କିଛି ଜାଗାକୁ, କିଛି ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରାଇବା ପାଇଁ ଇନାଗୁରେସନ୍ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଏଠି 17,000 ହେକ୍ଟର ଜାଗାକୁ ଜଳସେଚନର ବ୍ୟବସ୍ଥା ହେବ। ସେଥିପାଇଁ ଆମେ ସମସ୍ତେ ଆସିଛୁ, ଏଠି ସୁଦାମ ଭାଇ ଅନ୍ୟମାନଙ୍କ ସାଙ୍ଗରେ ଅନ୍ୟମାନେ ସମସ୍ତେ ଆସିଛନ୍ତି। ଆଜି ବ୍ୟବସ୍ଥା ଦେଖିବା ପାଇଁ ଆମେ ଆସିଛୁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ତାଙ୍କର 12 ତାରିଖ ଦିନ ତାଙ୍କର ଗସ୍ତ ହେବ। 12 ତାରିଖ ଦିନ 12 ବେଳେ ପାଖାପାଖି ସେ ଏଠି ଓହ୍ଲେଇବେ, ଏଠି ଇନାଗୁରେସନ୍ ହେବ ଏବଂ ସେଥିପାଇଁ ବ୍ୟବସ୍ଥା ଦେଖିବା ପାଇଁ ବିଶେଷ କରି ଏଠି ନେତାମାନେ ଆସିଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଯେମିତି ସଫଳ ହେବ। ଧନ୍ୟବାଦ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।